ମାଛ ଖାଇ ଖାଇ ବୋର ଲାଗିଲାଣି। ଆଜି ଟିକେ ଚିଙ୍ଗୁଡି ଖାଇବାକୁ ଇଚ୍ଛା ହଉଛି। ବ୍ୟାଗ ଧରି ଚିଙ୍ଗୁଡି ଆଣିବା ପାଇଁ ହାଟକୁ ବାହାରି ଗଲି। ଚିଙ୍ଗୁଡି ତ ଆଣିଲି, ହେଲେ ବନେଇବି କଣ? ଫ୍ରିଜ ଖୋଲିକି ଦେଖିଲି ଅମୁଲ କ୍ରିମ ଥୁଆ ହେଇଛି। ଡିସାଇଡ କଲି ଆଜି ମଲାଇ ପ୍ରନ୍ ବନେଇବି। ଏବେ ଆରମ୍ଭ କରିବା ମଲାଇ ପ୍ରନ୍ ର କାର୍ଯ୍ୟକ୍ରମ। ପ୍ୟାନ ବସେଇକି ସେଥିରେ ରିଫାଇନ ତେଲ ଦେଲି, ଆଡ କରିଦେଲି ଚିଙ୍ଗୁଡି। ଚିଙ୍ଗୁଡିରେ ଟିକେ ହଳଦୀ ଲୁଣ ପକେଇ ଭଲ ଭାବରେ ଭାଜିଦେଲି। ଚିଙ୍ଗୁଡି ଭଜା ତ ରେଡି ହେଇଗଲା। ଏବେ ମସଲା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦବା। ପ୍ୟାନ ବସେଇକି ସେଥିରେ ଟିକେ ତେଲ ଦେଇଦେଲି। ତାପରେ ଆଡ କରିଦେଲି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଟିକେ ଭାଜି ହେଇଗଲା ପରେ ଆଡ କରିଦେଲି ପିଆଜ ବଟା। ପିଆଜ ବଟା ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲା ପରେ ଆଡ କରିଦେଲି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ତା ଦେହରେ ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଜିରା ପାଉଡର ଆଉ ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେଲି। ଏବେ କଣ କଲି, ଭଜା ଚିଙ୍ଗୁଡିକି ନେଇକି ସେ ମସଲାରେ ପକେଇ ଭଲ ଭାବରେ ମିକ୍ସ କରିଦେଲି। 10 ମିନିଟ ମସଲାରେ ଗୋଳେଇ ଦେଇ ଚିଙ୍ଗୁଡିଟା ଫ୍ରାଏ କଲା ପରେ ଆଡ କରିଦେଲି ଅମୁଲ କ୍ରିମ। ସବୁତିକ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୋର ରେଡି ହେଇଗଲା ମଲାଇ ପ୍ରନ୍। ୱାଓ, କି ଟେଷ୍ଟି!